ତ ହାଏ ନମସ୍କାର, କେମିତି କ'ଣ ସବୁ ଜାଗା ଅଛ? ସେମ୍ ଜାଗାରେ ଥାଉ, ଆଉ ବିଡ଼ି ଦେଖିବା ପୂର୍ବରୁ ଇୟରଫୋନ୍ ଫୋନ୍ ଲଗାଇଦେବେ, ଆଉ ଗୁରୁଜନ ପାଖରେ ପାଇଲେ ବସିବେନି, ଆଉ ଆଜି ଟୋଟାଲି ଭୟାନକ ରୋଷ୍ଟ, ସଦା ପଦା ବି ବାହାରି ପାରେ, ଗୁରୁଜନ ପାଖରେ ଟୋଟାଲି ବସିବ ନାହିଁ, ନ ନାଇଁ ଗାଡ଼ି ଫାଣି ଯଦି ନାଲି ହେବ ତାହେଲେ ଭିଡ଼ିଓ ଦେଖେଇଦେବ, ଦେଖ ଏଇ ଛତରେ କିଏ ଆଇଲି ଭୂତ ରୋଲ୍ କରୁଥିଲା, ତେଣୁକରି ଇଏ ସୋଦିଛି, ଆଉ ସଦାସୋଦି କରିଦେବେ, ତୁମେ ଯଦି ଶୁଣିଦେବ ବାଡ଼ାବାଡ଼ି କରନି, ଆଉ ଗୁରୁଜନମାନଙ୍କୁ ଏମିତି କହିଦେବ, ଗୁରୁଜନ ଆଉ କିଛି କହିବେନି। ସଂଗ୍ରାମ ଡାକିଲେ ମିଟର ଅନ୍ କରିବ, ହଁ ଏଇ ଯେଉଁ ନୀତି ମୋତେ ଭଲ ଲାଗେନି, ଖାଲି ଭାଙ୍ଗିଦେବି ସବୁ ଫୋନ୍ ବନ୍ଦ ପାଡ଼ିକି ଆଇଛି କ'ଣ ପାଇଁ, ଅନ୍ କର ପଣ୍ଟୁ। ମୁଁ ଆଗରୁ ଜାଣିଥିଲି ଯେ ରାଜ ଭାଇଙ୍କ ଭିଡ଼ିଓରେ ଚଳେ ଭୂତପ୍ରେତ ନାହିଁ, କିନ୍ତୁ ମୁଁ ବେଶୀ ଦେଖେ କ'ଣ ପାଇଁ ଏଇ ସତରିକିଆ ସକାଶେ ଆସୁଛି ମୋଟୁ ଭାଇ କ'ଣ ଭାଇ ମୁଁ ଚ୍ୟାନେଲ ଦେଖିବ ପେଟଛି ଓ ଭାଇ, ମାନେ ହଗିଲା ବେଳେ ଭାଇ ଡାକି ଦେଇଛି କି ସେଇ ଯୋଗୁଁ ସେ ଚ୍ୟାନେଲଟା ନାଁ ଦେଇଦେଇଛି ଓ ଭାଇ, ସେ ମୋଟୁ ଆଉ ସେ ଛତରିଆ ଗଞ୍ଜଡ଼ ଭଳିଆ ଯେଉଁ ଦେଖାଯାଉଛି, ସତରଶହ ଗଞ୍ଜଡ଼ ନା କ'ଣ, ସେଇ ଦୁଇଟାକୁ ଦେଖିବାକୁ ମୁଁ ତା ଭିଡ଼ିଓ ଦେଖୁଛି, ମାନେ ଖାଲି ହସିବୁ ପେଟ ହସିବୁ, ତାକୁ ଡର ମାଡ଼ି ହେଇ ମିଟର ଫିଟର ଜଣେ ଅନ୍ କରନା ଗୁପ୍ତ ଏଠି ଅଛି, ତା'ହେଲେ କହୁଛି ଇଏ ମିଟର ଅନ୍ କଲୁ ସେଠି କ'ଣ ଗୋଟା ଦେଖାହେଲା, ତଳ ଝୁଲୁଛି କୁକୁର ତଳ ଝୁଲୁଛି କ'ଣ ଝୁଲୁଛି ସେଠି ଭୂତ ଅଛି ନାହିଁ, ଯେତେବେଳେ ସେ ରାଜ ଭାଇ ତାକୁ କହୁଛି କହୁଛି ହେଇ ଜମା ମିଟର ଅନ୍ କଲୁ, ବୋପା ମା ଭୂତ ସେ ମେସିନ୍ ଭିତରେ ପଶେଇ ତା'ର ଏଡ଼େ ବଡ଼ ନୁନି ମାରିବ, ଆମ ପଛଆଡ଼େ ପୁରେଇଦେବ, ତା'ର ଗିତିଗିତି କରି ପଛ ମାରିଦେବ, ଏଇଟା ଛତରିକିଆ ଲୋକସଭା ଭିଡ଼ିଓ ଭିଡ଼ିଓ କରୁଛ ନା, ମୋ ପାର୍ଟି ତ ଶଳା ଖାଡ଼ୁଆ ନୁନି ପୁନି କାଢ଼ିକି ଦେଖେ ଦେଇ ପାଇକା ଭୂତଳୁ ଛାଡ଼ିକି ପଳେଇବ ତମ ଦେହ କ'ଣ ଏଇ ଘରଟା ଦେଖ, ଏ ଘରଟା ଆମେ ଦିନବେଳା ଦେଖିଥିଲୁ, ଦିନବେଳା କଥା ଅଲଗା, ହଁ ଇଏ ପଥରକୁ ଦେଖୁଛି କେମିତି, ତା'ମାନେ ଆ ଭିତରୁ ଏଣ୍ଟ୍ରି କଲେ ପଥର ମୁଣ୍ଡ ଉପରେ ପଡ଼ିବ, ଯଦି କିଛି ହୁଏ ଟିକେ ଆଗକୁ ଯାଇ ଦେଖିବା କି ଗଳୁଛି କି ନାହିଁ ପଥର, ନା ନା ହଁ ଫିଲ୍ମ ସିନ୍ କରୁଛ ନା, ବନ୍ଧ ଉପରେ ଗୋଟା ସେଇଟା ପଥର ଗୋଟା ସେଇଟା ଗଳି ପଡ଼ୁଛି, କେଉଁ କେଉଁ କାରଣ ଗରଲେଣି ସେ ଯାହା ବିଲ ପଥରଟା ଗଳିଦେବ, କାହିଁକିନା ମୁଣ୍ଡା ଭାବି ଡରିଲେ ମାଣି ଘର ଯେମିତି ହେଇଛି ସାତ ମାର ଗଳି ପଡ଼ିବ, ବହୁତ ପୁଣିଆ ଘର, ଏଠି ସେ ଭୂତ ସିନ୍ କରୁଛି, ଏଇ ସେ ଘରୁ ଯିବୁ ମାନେ ଭୂତ ପଥରଟା ପକେଇବ, ଏ ସିନ୍ ପୁରା ଫିଲ୍ମ ସିନ୍ କରିଦେଉଛ ନା, ତମ ଭିଉ ମାନେ ତ ଖାଲି ପଶିକି ରଜ ହୋଇ କୁଆଡ଼େ ଯାଉଛି ନା, ଗାଣ୍ଡିକି ଅନାଅ ଗାଣ୍ଡି କେମିତି ଭୂତଟା ମାରୁଛି ସେଇଆକୁ ଦେଖ, ଭୂତ କେମିତି ବାହାରୁଛି ବୁଝିପାରିଲ, ମାନେ ମୁଁ କ'ଣ ମାନେ କହିବୁ, ମାନେ ହେଇ ମୁଁ ଯିବି ସେ କୁ ନାଇଁ ନାଇଁ ଜମା ସେ କିଛି ସିନିଅନି, ପଥର ବସେଇ ମାଡ଼ି ବସିବ, ମାଡ଼ି ବସି ତମକୁ ନେଇ ତା ଭିତରେ କରିଦେବ, ଚୁଟି ନାଇଁ ମନା କରୁଛି ଚୁଟି ଚୁଟି ଦେଖିପାରୁଛ, ଏଇ ଯେଉଁ କଳାଟା ହେଇଛି ପୁରା ଏଇ ପର୍ଯ୍ୟନ୍ତ ଏଇ ପଡ଼ୁ କି ଭାଇ, ଚାଲ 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 ଏଇ ରୁମରୁ ଚାଲ ଏଇ ରୁମ ଚାଲ, ଛାତ ଉପରକୁ ଗୋଟେ ଚୁଟି ଅଳେଇଛି, ନାଇଁ ନାଇଁ ସେ ଭୂତ ନୁହଁ, ତାଙ୍କର କାଲି ଓଷା ଅଛି ତ ଖୁଦୁରୁଗୁଣି ଓଷା, ସେଇ ଯୋଗୁଁ ସେ କ'ଣ କହିଲ ଚୁଟି ସଫା କରିକି ତାପରେ ଶୋଇକି ସେ ଚୁଟି ଗୁଡ଼ା ଶୁକଉଛି, ଚୁଟି ଶୁକିବନି ଖୁଦୁରୁଗୁଣି ସେ ସୁନ୍ଦର ଦେଖାଯିବନି, ତାକୁ ପସନ୍ଦ କେମିତି କରିବି, ସେଇ ଯେଉଁ ଚୁଟି ବୁଡ଼ିଛି ସଫା କରିକି ଶୁକେଇଛି ସେଇଠି, ଛତରିକିଆ କହୁଛି ଚୁଟି ସେଠିକାର ଗୋଟେ ଅଳିଛି ମଣିଷ ଅଳିଛି, କ'ଣ ସେ ଭୂତ ନୁନି ପାଖରେ ସେଗୁଡ଼ା ବାଳଗୁରା ନୁହଁ, ସେଇ ପାଟି ଶଳା ଖାଡ଼ୁଆ ସେଇଟା ମୁଣ୍ଡା ଭାଇ ତାକୁ ଦେଖାଉଛନ୍ତି, ସେଇଟା ଗଛର ଚେର ଗୁରା ଉପରୁ ମାଡ଼ି ବହୁତ ବର୍ଷର ଯେଉଁ ଗଛ ଇଏ ଯେଉଁ ଘର ହେଲାଣି ସେ ଯେଉଁ ଗଛର ଓହଳ ଗୁରା ନୁହଁ, ସେଇଗୁରା ସେ ସବୁ ତଳକୁ ପଡ଼ିକି ସେ ଗୁଡ଼ା ପେଲେ ଦେଖାହେଉଛି ନା କ'ଣ, ନାଇଁ ନା ଚୁଟି ଓହଳିଛି ଗଜବ ବେଇଜ୍ଜତି। ମୋଟୁ ଭାଇ ସେ ଭିଡ଼ିଓ ଯେମିତି ହଉଛନ୍ତି ମାନେ ତାଙ୍କୁ ଦେଖି ମାନେ ପେଟ ବସିବ, ପ୍ରେମ ଭାଇ ମାନେ ହଗିଆକି ପକେଇବେ ସେମିତି, ମୁହଁଟା ଦେଖୁନ କୁକୁରିଆ ମୁହଁ କରିଦେଇଛି ପୁରା, ପ୍ରେମ ଭାଇ ମୋ ପଛରେ କିଏ ପୁରୀ ପକେଇଲାଣି ମାଲୁ କାଟିଲାଣି, ଏଠି ତମ ଭୂତ ବାହାରୁଛି, ତମେ ଯେଉଁ ଛଟ ତାରିଖ ମିଟର ଗୁଡ଼ା ଧରିକି ଯେଉଁ ପଳେଇ ଯାଇଛ ସେ ମିଟର ଅନ୍ କରି ଦେଖୁନ, ବାକି ନାଲି ଲାଇଟ୍ ଜଳୁଛି ଗ୍ରୀନ୍ ଲାଇଟ୍ ଜଳୁ, ନା ଦେଖିବେନି ଭୂତ ନାହିଁ, ଭୂତ ନାହିଁ ଯଦି ସେଟା ସେଠି ମିଟର ଅନ୍ କରିବୁ ବାକି ଜଳିବନି ଗ୍ରୀନ୍ ଜଳିକି ରହିବ, ଆଉ ଲୋକ ଯେତେ ତା ପୂର୍ବ ଦିନଠୁ କେହି ଦେଖିବେନି ଏଇଟା ସିନ୍ ସେଠି ଚଲେଇଛନ୍ତି। ଆରେ ବାପରେ ଇଏ ତ ଧୋତି ଖୋଲ ରହା ହେ ମା ଭାଇ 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 ଇଏ ତ ପଡ଼ି ଗଲ ରହିଯା, ସାଉଣ୍ଡ ଦେଖୁଛି ମୁଁ କ'ଣଟା ଦୌଡ଼ନି ଦୌଡ଼ନି।
दौड़ूनि देखिक आस पड़ो रो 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 साउंड कैप्चर करिया रो साउंड आउछि देखो माने भूत जदी रेड जो साउंड करियो माने आकू पांड सिबा जाउ जई पडरु सला से पछाडू ये भूत साउंड होजी भूत आगड होछ ने माने पछाडो होजी जे जदी कहू छी तमे एयरकोन लगाओ राज भाई कहू ना दी मधुर जदी भूत बाहर जे तमे से एयरकोन लगाओ देखो को बड भूत सेती गाडे मुसला एयरकोनटा लगेली देखला से पछाडो सला भूत आउछि इरे आगेर कोड छोडू जमा बणिया भूत कोडू आला पछाडो तो बणिया भूत छोडी किए अच्छे मीटर रे रीड दियो मीटर दे अच्छे से तो साउंड कि रोल कि बहुत सारा साउंड तो पछाड़ हो मैंने कैमेरा पछाड़े छतरिया रोल आगू आगू तार जब प्रमाण जब खोजु से आगू को पड़ा ना पछाड़ पक देख से राज भाई कि रोल करो कहबी सर साउंड टा तो एमती हो मीटर दिखा मीटर दि मुझे देखी दिए ना मीटर सड़े तो पछाड़े कहीं दबा राजी ना कहीं राजपा जानते से भूत ना बोली पछाड़े छाटी भूत अच्छे दिन हो बाहर ये सब कौन सफा तपन सफा कौन फ्लाट हो पड़े आईपड़े फिल्म बा सर फिल्म भूत जी तुम से तुम पाखे आरोप ये सत दिया भूत तुम गाँव पैंड सतर पंद्रह ही जाएगा शुअन काले से क्या फैम उठे नहीं पड़े से घर उपरू कि घर भितर एमती तुमको निद खाई दौमी तुम निद गाणी मारद भूत देखो आम आम कौन भूत ना सर भूत तो मुझे देखी कहीं मिस भूत देखो आम आम कौन भूत हाँ तो ना भूत भूत मुझे देखी सड़ा पाला चलो चलिए से मोटू देखुन शोपड़ गोड़ मेल देखी तो पचाड़े सब कौन कौन पूरी पकड़ देखा सड़ा भूत भूत ना तुम हे जा छतर क्या मुंडा भाई कल भिड समय देखी सारे मैंने केमती से भूत मानक मैंने छतरिया भूत केमी देखा सब से दई दाई पकई टोटाली से जो भूत जी चिलौला से गाँ टका जो गोरा टकड़ा ना से टकड़े सड़े चिलई तार प्रमाण पत्र हो राज भाई देख से भिडियो भयस रेकर्ड कर पकईंट किए किए कही कौन जो कहले तू कहीं चिलइलु तू केमी चिलौ से चिलाटा देखा छतरी भूत यही चिलौ मुझे आड़ भल करदे अरे सुने दे कहते है 227 अरे मु भी जाय तो जाय ता नेरी कर दे अरे भाई जान सीडा अम्मोटू भी पड़ो दा हम तुम्हें जाने तो कि मिच्छो बोली सेटा तुम्हारी आके बोली मिच्छो 227 बाजो बाजो आगो को लेवर से सुने ना एडा खराब से साउंड तुम्हें करछो तो सेटा तो तुम्हें करछो तो थोरे कर दे से किछ रिकॉर्डिंग रिकॉर्डिंग करना मु तो जवाब दे आर यू अफ्रेड अबाउट दिस फोन भाई सॉरी नहीं थोरे कर दे एटा पई डोरु कोनटा पई डोरु तुलु नहीं जा भाई तापरे एबे अरे कर मरुण बे अरे दरकार से साउंड टा प्लीज कर दे मत देख हात तो काहे कि ना मते सत्र जानिवार अछि से लोकटा सेमति करू जे कि नै मोर कंसर्न सेटा नै कि सेटा नै कि व्यू नउ छी से मिच्छो कहू छी भाई लोक मन को तोहरी गां विषय रे आ तुम मन को केमति बाधुनि मु बुझु मरुण बे तबे एत्ते सेटा प्लीज प्लीज कहले नै हमहु कहले हम कर सरन कर राहुल पॉसिबल तू थोर साउंड कर परि जेडा एग्जैक्टली कर देलु कर दो चौदह टका मान से बाणीपुर टाइम कह भारी सरम लगे बुझे हाँ से भिडियो करेंगे मैंने टोटाली मिलियन मिलियन के नगे पैसा तरह बांटी बुंटी गाँटी मारिकी ने तुम्हें भाई गोटे गाँ लोक मैंने तुम निज गाँ ना पकाओ जो आम भूत अच्छे भूत अच्छा सारा संसार हाँ ठाकुर अच्छा भूत अच्छा कि ये जो सीन जो चलाऊ तुम्हें सही मिसी पढ़ाऊ हाँ कत तुमको देखते किसी दे न बोलते सी तर के नागिले टोटाली पाँच के हजार के कौन मिलियन फिलियन नागे पैसा पत्र गाँटी माँटी टोटाली मारिक कमे हाँ तुम्हें साइंस छतरिया हो कौन मैंने तुम नाच टी मार तुम गाँ ना सब पकाच तुम आम चौदह टका जी बस वेन्नी जी कही था आम चौदह छुआ मारी देने मुह को मुह नुनि पुणी छिड़े देने आज्ञा भूत पाला चलो आम सब ये भूत देखे मैडम नुनि टेक मुझे चिलौन भूत आगे भूत छाड़ी पड़ोस बाम रोस्टर मान सब पूरा ओपन चैलेंज करते तुम्हें जाओ से जगह जाने रोस्ट कर मो गांडे तो पा अच्छे कि तीन चार जन टा है मुझे सांगे सांगे पलि चार टाइम धरी पलि पल से जगह को जो जगह से कहते रोस्ट करी ना भाई नगे तुम मानक सोदेवी भूत मानक भी सोदेवी बुझीपाल सतरिकार कि सीन चलो तुम मैंने बुझीपाल
ମୁଣ୍ଡା ଭାଇ ତ ଦେଖିଲ କେମିତି ସୋରି ସାଥି ପକେଇଲେ ମୁଁ ଆଉ କ'ଣ ସୋଦି ମୁଁ ଯାହା ପାଇଲି ଯେତିକି ଯେତିକି ନେଖା ନେଇକି ସ୍କ୍ରିପ୍ ଯେତିକି ନେଖିଛି ମୁଁ ସେତିକି ସୋଦି ସାଥି ପକେଇଲି ଆଉ ଆଉ ବର୍ଷା ବି ହେଲାଣି ମୁଁ କାଲି ଏଇ ଭିଡ଼ିଓଟା ବାବୁ 4 ବେଳେ ପକେଇବି ତ ଭିଡ଼ିଓ ଯଦି ଆପଣ ଭଲ ଲାଗିଛି ଲାଇକ୍ ସେୟାର୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଆମ 14 ଆଡ଼େ ଆଉ ଆସିବ ମାଗେ ତ ନୁନି ଫୁନି କାଟିକି ରଖିଦେବି ଆମ 14 ଛୁଆ ଯଦି ଆମ 14 ଭିତରେ ଯଦି ରୋଲ୍ କରିଥାନ୍ତ ଯେ ଏଠି ଭୂତ ବାହାରିଛି ସେଠି ଭୂତ ବାହାରିଛି ଆମ ଛୁଆ ସିଧା ଅଣା ନୁନି ଛେଚିକି ମାରିଦେଲେ ବାନ୍ଧିଥାନ୍ତେ ଏଇ ଶଳାଟି ୟୁଟ୍ୟୁବ୍ରେ ଗାଡ଼ି ମାରିକି ବିଭିନ୍ନ ନେଉଛି ପଇସା ପତ୍ର କମାଉଛି ଆମ 14 ଚିହ୍ନ ହେଇ ଭୂତ ଯଦି ଦେଖିବେ ସିଧା ନୁନି କାଢ଼ିକି ମୁଦିରେ ଭୂତ ହେବାରେ ତମେ ଜାଣିନ ଏତେ ଛତରିକିଆ ଲୋକ ତମେ ମାନେ ମୁଁ ଆଜି ବୁଝିପାରିଲି ଯେ ତମ ଭୂତ ପେତ ନାହିଁ ସେ ଗାଁ ଟଙ୍କା ଧରି ତାଙ୍କୁ ହିଁ ରୋଲ୍ ଶିଖିଲେ ତ ସେମାନେ ସହ ରୋଲ୍ କରୁଛନ୍ତି ବଢ଼ିଆ ସିନ୍ ଚଲେଇଛ ଏଠି ନୁହଁ ତରିକିଆ ଶଳା ଯାଅ ଗାଡ଼ି ମାରିକି ଶୋଇବ ଏତିକି କହିବି ବକ୍ତବ୍ୟ ଶେଷ କରୁଛି ନମସ୍କାର ଜୟ ଜଗନ୍ନାଥ No.